ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଏବେ ଆସିଲା ବଡ଼ ଖବର। ଓଡ଼ିଶା ପୋଲିସରେ ଆଉ କେତେ ଗୋପାଳ ଖୋଜିବା ଅଭିଯାନ ଆରମ୍ଭ ହେବ? ଦେହରେ ଥିଲା ଖାକି ବର୍ଦ୍ଦି, ମନ କିନ୍ତୁ ଜଳୁଥିଲା ଅପରାଧ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବେନି, ଷ୍ଟାର୍ଟ କରିବା। ମନ କିନ୍ତୁ ଜଳୁଥିଲା ଅପରାଧ ମାନସିକତା ନିଆଁରେ। ଆଉ ସମୟ ଓ ମୌକା ଦେଖି ସର୍ଭିସ ପିସ୍ତଲ କାଢ଼ି ଫ୍ରଣ୍ଟ ବ୍ୟାଗ୍ରୁ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ମାରିଦେଲା ଗୋପାଳ ଦାସ। ପୋଲିସ ଏଏସ୍ଆଇ ପଦବୀରେ ଥାଇ ବି ଏବଂ ଭିଆଇପିଙ୍କ ଗସ୍ତ ବେଳେ ସୁରକ୍ଷା ଦାୟିତ୍ୱରେ ଥାଇ ଗୋପାଳ ଏଭଳି କାରନାମା ପରେ କିଏ ତାକୁ ରୁଗ୍ଣ ମସ୍ତିଷ୍କ କହୁଛନ୍ତି ତ କିଏ କହୁଛନ୍ତି ବ୍ୟକ୍ତିଗତ ଆକ୍ରମଣରୁ ହତ୍ୟା, ପୁଣି କିଏ କହୁଛି ହତ୍ୟା ପଛରେ ଷଡ଼ଯନ୍ତ୍ର। ସତ ବି ଆଉ ଓଡ଼ିଶା ପୋଲିସକୁ କିନ୍ତୁ ଘାରିଛି ଗୋପାଳ କାଣ୍ଡର ଭୟ। ଉଠୁଛି ଶାରୀରିକ ମାନସିକ ପ୍ରସଙ୍ଗ। ଅର୍ଥାତ୍ ଚାପଗ୍ରସ୍ତ ହୋଇ କାମ କରୁଛନ୍ତି କି ପୋଲିସ କର୍ମଚାରୀ? ସମସ୍ତ ପୋଲିସ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିୟମିତ ହେଉଛି ତ? ଭିଆଇପି, ଡବ୍ଲ୍ୟୁଆଇପିଙ୍କ ସୁରକ୍ଷା ସହ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ କେତେ ଫିଟ୍ ଅଛନ୍ତି? ଆଇପିଏସ୍ଙ୍କ ଭଳି ଅନ୍ୟ ପୋଲିସ କର୍ମଚାରୀଙ୍କ କାହିଁକି ହେଉନି ମେଡିକାଲ ଯାଞ୍ଚ? ଓଡ଼ିଶା ପୋଲିସରେ ଆଉ କେତେ ଅଛନ୍ତି ଗୋପାଳ, ତାକୁ ନେଇ ପ୍ରଶ୍ନ ଉଠାଇପାରେ କି? ଖୋଜିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ପିଏସ୍ଓ ମାନଙ୍କୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ସମ୍ପର୍କରେ ଜିଲ୍ଲା ସ୍ତରର ହୋଇଛି କସରତ। ସେହିଭଳି ପୋଲିସ କର୍ମଚାରୀଙ୍କ ଫିଟ୍ ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏପରିକି ଭିଆଇପିଙ୍କ ସୁରକ୍ଷା ଶୈଳୀରେ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ ରଖି ଏସ୍ପି ଯାଞ୍ଚ କରିବାକୁ ଆପଣେଇବାକୁ ଯୋଜନା ହେଉଥିବା କହିଥିଲେ ପୋଲିସ ଡିଜି। ଆଇପିଏସ୍ ବାର୍ଷିକ ଫିଟନେସ୍ ପରୀକ୍ଷା ବାବଦକୁ ମିଳିବ କେନ୍ଦ୍ରୀୟ ଅନୁଦାନ। ପୁରୁଷ ଆଇପିଏସ୍ଙ୍କ ପାଇଁ 2500 ଏବଂ ମହିଳାଙ୍କ ଆଇପିଏସ୍ ପାଇଁ 2700 ଟଙ୍କା ଦିଆଯିବ। କିନ୍ତୁ ଓଡ଼ିଶା ପୋଲିସ କର୍ମଚାରୀଙ୍କ ଫିଟନେସ୍ ନେଇ ମେଡିକାଲ ଟେଷ୍ଟ ପାଇଁ ଯେଭଳି ବ୍ୟବସ୍ଥା ନାହିଁ, ରାଜ୍ୟରେ ଏବେ 75,000 ପୋଲିସ କର୍ମଚାରୀ ପଦବୀ ଥିବାବେଳେ ଅଛନ୍ତି ପ୍ରାୟ 60,000। ଅର୍ଥାତ୍ ଖାଲି ଥିବା ବଳକା 15,000 ପଦବୀର ଚାପ ବଢ଼ୁଛି ଏହି 60,000 କର୍ମଚାରୀଙ୍କ ଉପରେ। ତା ଉପରେ ପୁଣି ତେଣୁ ଦୈନିକ ଓଭରଡ୍ୟୁଟି କରୁଥିବା ପୋଲିସ କର୍ମଚାରୀ ନିଜର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ଫିଟ୍ ରଖିବାକୁ ଅବସର ପାଇବେ କେତେବେଳେ? 60,000 କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କେଉଁଠୁ ଆସିବ ଅନୁଦାନ, ସେ ନେଇ କିଛି ଦିନ ତଳେ ପୋଲିସ ଡିଜିଙ୍କ ସ୍ତରରେ ଏକ ବୈଠକ ବସିଥିଲା। ଏଥିରେ କେବଳ 45 ବର୍ଷରୁ ଅଧିକ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କେବଳ 2-3 ବର୍ଷ ବ୍ୟବଧାନରେ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଗୋପାଳକାଣ୍ଡ ପରଠୁ ପୋଲିସ କର୍ମଚାରୀଙ୍କ ପାଇଁ ଫିଟନେସ୍ ଫଣ୍ଡାକୁ ଆପଣାଇଥିବା ଓଡ଼ିଶା ପୋଲିସ କେତେ ସଫଳତା ପାଉଛି, ତାକୁ ଦେଖିବା ପାଇଁ ଅପେକ୍ଷା।